ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଆମର ଆଭିମୁଖ୍ୟ ରହିଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ଆମେ ସବୁ ଘର ସମ୍ପର୍କ ଅଭିଯାନରେ ଭିତରେ ଏ କାର୍ଯ୍ୟକ୍ରମ ରାମକୃଷ୍ଣ ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ପଞ୍ଚାୟତର ସଭାପତି ଅଜୁ ଭାଇ, ମଣ୍ଡଳ ସଭାପତି ଭାନୁବାବୁ ସମସ୍ତଙ୍କର ଉପସ୍ଥିତିରେ ଆଜି ଗୋଟିଏ ବଡ଼ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଜନସାଧାରଣ ଆଦିରେ ଯୋଗ ଦେଇଥିଲେ ଏବଂ ବହୁ କିଛି ଦିନ ତଳେ ମଧ୍ୟ ବହୁ ବିଜେଡ଼ି ଦଳର କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ମିଶିଥିଲେ। ଆଜି ମଧ୍ୟ ବହୁ କର୍ମକର୍ତ୍ତା ମିଶିଛନ୍ତି ଏବଂ ଆଗାମୀ ସପ୍ତାହରେ ମଧ୍ୟ ଆହୁରି ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳରୁ ଆସି ଆମ ସାଙ୍ଗରେ ଯୋଗଦାନ କରିବେ। ଇଏ ଗୋଟିଏ ଇଏ ପଞ୍ଚାୟତ ଗୋଟିଏ ଭଲ ରେଜଲ୍ଟ ଆମକୁ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଗୋଟିଏ ଖାଲି ସେତିକି ନୁହେଁ ଏବଂ ଏ ପଞ୍ଚାୟତରେ ବିଗତ ଦିନରେ ମଧ୍ୟ ଆମେ ଯେତେବେଳେ ଶାସନରେ ଥିଲୁ, ଆମର ସରପଞ୍ଚ ଥିଲେ, ଆମ ବିଧାୟକ ଥିଲେ, ଏଠି ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ତାକୁ ସଫଳତାର ସହ ମଧ୍ୟ କରାଯାଇଛି। ଏ ଲୋକଙ୍କ ଉପରେ ଆମର ଭରସା ରହିଛି ଏବଂ ଲୋକମାନଙ୍କ ମଧ୍ୟ ଆମ ଉପରେ ପୁରା ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି। ବହୁତ ଭଲ ରେଜଲ୍ଟ ଏ ପଞ୍ଚାୟତ ଦେବ ଏବଂ ନିର୍ବାଚନ ମଣ୍ଡଳୀ ଦେବ। ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ଯେ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ହେବ, ଯିଏ ନିର୍ବାଚିତ ପ୍ରତିନିଧି ହେବ, ତା'ର ଦାୟିତ୍ୱ ହେଉଛି ଯେ ସେ ଲୋକମାନଙ୍କ ସାଙ୍ଗରେ ରହିବ। ସାଙ୍ଗରେ ଅର୍ଥ ନୁହେଁ ଯେ ଲୋକମାନଙ୍କ ସାଙ୍ଗରେ ଭୋଜିଭାତ ଖାଇବା, ସାଙ୍ଗର ଅର୍ଥ ଯେ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବ ଏବଂ ନିର୍ବାଚନ ମଣ୍ଡଳ ଦୁଃଖ ସୁଖରେ ସାଧାରଣ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେବ। ଏବଂ ନିର୍ବାଚନ ଏଠି ନା ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖରେ କିଏ ଜଡ଼ିତ ହେବା ପାଇଁ ଅଛନ୍ତି, ନା ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏମାନେ ଅଛନ୍ତି, ଏମାନେ କୌଣସି କାର୍ଯ୍ୟକ୍ରମରେ ନାହାନ୍ତି ଏବଂ କେବଳ ଏଠି ଚାନ୍ଦା ଆଦାୟ କରିବା ଛାଡ଼ିଦେଲେ, କେବଳ କିଛି ମୁଷ୍ଟିମେୟ ଲୋକଙ୍କର ତୁଷ୍ଟିକରଣକୁ ଛାଡ଼ିଦେଲେ ନିର୍ବାଚନ ମଣ୍ଡଳୀରେ କିଛି ହେଉନାହିଁ। ବିଧାୟକ ସ୍ଥାନୀୟ ଲୋକ ନୁହନ୍ତି ଏବଂ ତାଙ୍କର ନ୍ୟାଚୁରାଲ କଥା ଯେ ତାଙ୍କର ସ୍ଥାନୀୟ ମମତା ମଧ୍ୟ ନାହିଁ, ଅଞ୍ଚଳ ଡେଭଲପମେଣ୍ଟ କଥା ନାହିଁ ଏବଂ ଏଠି ଯେଉଁମାନେ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ବିଶ୍ୱାସ ଭିତରକୁ ନେଇପାରୁନାହାନ୍ତି। ଇଏ କାହାକୁ ନେଇପାରୁଛନ୍ତି ନା ସିଏ ମଧ୍ୟ କାହାକୁ ନେଇପାରୁନାହାନ୍ତି। ଏବଂ ଲକ୍ଷ୍ୟ ଗୋଟିଏ ରହୁଛି ଯେ ସମସ୍ତେ କେବଳ ନିଜ ତୁଷ୍ଟିକରଣରେ, କେବଳ ନିଜ ପକେଟ୍ ସନ୍ତୁଷ୍ଟ କରିବାରେ ଏମାନେ ରହିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 4.5 ବର୍ଷ ହେଲା ଚାଲିଲାଣି, ଆଉ 2-4 ମାସ ପରେ ନିର୍ବାଚନ ଅଛି ଏବଂ ନିର୍ବାଚନରେ ଲୋକମାନେ ଠିକ୍ ଜବାବ ଦେବେ। ସେଠି ଗୋଟେ ସର୍ବଶେଷରେ ଗୋଟିଏ ସାରାଂଶ କହିବି, ସେଠି ଭଲ ପାଇପାରୁନଥିଲା। ଆଉ ଯେଉଁ ସମାଜର ସେବାକୁ ଆଖି ଆଗେ ରଖି ଆମେ ରାଜନୀତିରେ ପାଦ ଦେଇଥିଲୁ, ସେଠି ସେ ଜିନିଷ ନଥିଲା। ସେଠି ମାନେ ଅର୍ଥ ରୋଜଗାର କରିବାର ନିଶା କିଛି ବ୍ୟକ୍ତିଙ୍କର ଥିଲା, ଯେଉଁମାନେ କି ଆମକୁ ମୋହରା କରିକି ନିଜ ପକେଟ୍ ଗରମ କଲେ ଏବଂ ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇଲେ, କିନ୍ତୁ ସାଧାରଣ ଜନତାଙ୍କର କାର୍ଯ୍ୟ ଠିକ୍ସେ ହୋଇପାରିଲାନି। ବାଧ୍ୟ ହୋଇକି ଆମେ ଆମର ଏ ଅଞ୍ଚଳର ବହୁ ପୁରାତନ ଆଉ ଟାଣୁଆ ନେତା ପ୍ରକାଶ ଭାଇ, ଆମେ ପ୍ରକାଶ ଭାଇଙ୍କ ସହିତ ଆସି ମିଶିଛୁ।